ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ତ ଏବେ ହେଉଛି ସନ୍ଧ୍ୟା ଟାଇମ୍। ଚାରିଆଡ଼େ ତ ଲାଇଟ୍ ଦେଖିକି ଆପଣମାନେ ଜାଣିପାରୁଥିବେ, ଅଧିକା ଆଉ କ'ଣ କହିବି। ତ ଧୂପ ଦିଆ ସରିଲା। ସରିଲା ପରେ ଆସିକି ଟିକେ ମୁଁ ଏଇଠି ଛାତ ଉପରେ ବସିଛି। ମନଟା ମୋର ଟିକେ ଭଲ ନାହିଁ, କାହିଁକି ନା ଭାବିଲି ଟିକେ ମୋବାଇଲ ଧରିକି ଟିକେ କଥା ହେଇଯିବା, ମାନେ ଟିକେ ବ୍ଲଗ୍ ବନେଇଦେବା। ଏବେ ତ ଭଲ ମୋବାଇଲ ମାନେ ଏବେ ଭିଉ ଫ୍ୟୁ ଏତେ ଭଲ ଆସୁନି। କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି କି କ'ଣ କେଜାଣି। ତଥାପି କିଛି ତ କିଛି କଣ୍ଟେଣ୍ଟ ଗୋଟେ ଦରକାର। ଆଉ ଏ ମନଟା ମୋର ଏଇଥିପାଇଁ ଭଲ ନାହିଁ କି ଆଜି ସମସ୍ତେ ମାନେ ମୋ ବୋଉଙ୍କର ଯେଉଁ ଆଖି ତାଙ୍କର ପାଇଁ ପୁଣି ଯେଉଁ ଚେକଅପ୍ ପାଇଁ ଗଲେ, ସମସ୍ତେ ହେଉଛି ଗଲେ ସେପଟେ, ସେମାନେ ପୁରୀ ଯିବେ। ଆଉ କିନ୍ତୁ ମୁଁ ଦେଖା କରିବା ପାଇଁ ଯାଇଥିଲି ଏଇଠି ରାସ୍ତାକୁ, କିନ୍ତୁ ମୁଁ ଯାଇପାରିଲିନି ଆଜି। କାହିଁକି କେଜାଣି। ସେମାନେ ବହୁତ ଥର ଯାଆନ୍ତି ଆଉ କିନ୍ତୁ ମୁଁ ଇଚ୍ଛା କରେ, କିନ୍ତୁ ଏତେ ଇଚ୍ଛା କରେନି। କିନ୍ତୁ ଆଜି କାହିଁକି କେଜାଣି ମୋର ସେମାନଙ୍କ ସହିତ ଯିବା ପାଇଁ ବହୁତ ଇଚ୍ଛା ହେଉଥିଲା। ଆଉ ଏମିତି ବି ହଜବେଣ୍ଡ ବି ଆଜି ନାହାନ୍ତି, ସିଏ ବି ଯାଇଛନ୍ତି। ଆଉ ସତ କହିବା ପାଇଁ ଗଲେ ମୁଁ ଗୋଟେ ଜିନିଷ ବି ଫିଲ୍ କରୁଛି, ଯେତେବେଳେ ସ୍ୱାମୀ ଆମ ପାଖରେ ଥାଆନ୍ତି, ଘରେ ଯେତେବେଳେ ଥାଆନ୍ତି, ସେତେବେଳେ ଘରଟା ପୁରା ପୁରା ଲାଗେ। ଆଉ ଆମେ ସବୁବେଳେ ଚିଡ଼ଚିଡ଼ ବି ତାଙ୍କ ଉପରେ ହଉ, ଏଇଟା ଆଣିଲନି, ସେଇଟା ଆଣିଲନି, ଏଠି ଗଲନି, ସେଠି ଗଲନି, କୁଆଡ଼େ ଗଲ, କେଉଁଠି ବସିଛ, କେଉଁଠି ଉଠୁଛ, କେତେବେଳେ ଆସିବ, ସବୁବେଳେ। କିନ୍ତୁ ଯେତେବେଳେ ସେ କୁଆଡ଼େ ଯାଆନ୍ତି, ମାନେ ଟିକେ ଦୂରକୁ ଯାଆନ୍ତି ଆମଠୁ, ସତରେ ବହୁତ ଏକା ଫିଲ୍ ହୁଏ। ଆଉ ଲାଗେ କି ଘରେ ଯେମିତି ମାନେ କେହି ନାହାନ୍ତି କି ଆମ ପାଖରେ ଯେମିତି ନାହାନ୍ତି କେହି। ଆଉ ବହୁତ ମାନେ ଯେଉଁଠି ବି ଆମେ ରହୁ, ଯେମିତି ତାଙ୍କ ଫିଲିଙ୍ଗସଟା ଲାଗେ କି ମାନେ ତାଙ୍କର ସୁନାପଣଟା ମେହସୁସ ହୁଏ, ଯଦି କୁଆଡ଼େ ଆମଠୁ ଛାଡ଼ିକି ଦୂରକୁ ଯାଉଥିବେ। ତ ବାଇ ଦ we, ସିଏ ବି ଯାଇଛନ୍ତି ସେଇ ଠାକୁରଙ୍କ ପାଖକୁ, ଠାକୁରଙ୍କ ଜାଗାକୁ ସିଏ ବି ଯାଇଛନ୍ତି। ତ ସେଥିପାଇଁ ମୁଁ ମନ ଦୁଃଖ, ଆକ୍ଚୁଆଲି ମୁଁ କେବେ ସେମିତି ମନ ଦୁଃଖ ମୋର ହୁଏନି, କିନ୍ତୁ କାହିଁକି କେଜାଣି ଆଜି ଭାଇ, ସାନ ଭଉଣୀ, ବୋଉ, ଭାଉଜ, ଛୁଆ ସମସ୍ତେ ଗଲାବେଳେ ମୁଁ ଦେଖା କଲି। ଦେଖା କରିକି ମୁଁ ହସି ହସି ତାଙ୍କୁ, ମାନେ ସବୁଥର ଯାଏ, ଯାଆନ୍ତୁ, ଫେରିକି ବୁଲିକି ଦେଖିକି ଆସନ୍ତୁ, କିନ୍ତୁ ଆଜି କାହିଁକି କେଜାଣି ମୋର ଜମା ବି ମାନେ ସେଠୁ ଆସିବା ପାଇଁ ଟୋଟାଲି ଇଚ୍ଛା ହେଉନଥିଲା, ଯେମିତି ସତରେ ସେଠି ପଳେଇଯିବି କି। ଆଉ ଯିବାରେ ବି କିଛି ପ୍ରୋବ୍ଲେମ୍ ନଥିଲା, କିନ୍ତୁ ଟିକେ ଘରୋଇ ମାନେ ପ୍ରୋବ୍ଲେମ୍, ଯେମିତିକି କେହି ନାହାନ୍ତି, ଆମେ ମା ଛୁଆ ସବୁ। ମୋର ବି ମୋ ନିଜର ଡ୍ୟୁଟି ବି ଅଛି, ତ ସେଇଥିପାଇଁ ମୁଁ ଯାଇପାରିଲିନି। କିନ୍ତୁ ସେତେବେଳୁ ମୋ ମନଟା ଜମା ହେଉଛି କାହିଁକି କେଜାଣି ଆଜି ଭଲ ଲାଗୁନି। ଆଉ ଭଗବାନ କରନ୍ତୁ ସେମାନଙ୍କ ଯାତ୍ରା ଶୁଭମୟ ହଉ ଆଉ ସେମାନେ ଭଲ ଭାବେ ଠାକୁରଙ୍କୁ ଦର୍ଶନ କରିକି ଆସନ୍ତୁ। ମୋତେ ତ ନେଲେନି। ମୁଁ ତ ମୋତେ ସାନ ଭଉଣୀ, ଭାଇ, ଭାଉଜ ସମସ୍ତେ ବି ବହୁତ କହୁଥିଲେ କି ଚାଲ ଚାଲ ଯିବା, କିନ୍ତୁ ମୁଁ ସେମିତି ପ୍ରିପେୟାର ହେଇନଥିଲି। ଆଉ ଏମିତିକି ଗୋଟେ ଜାଗାକୁ ଯିବା ମାନେ ତ ଆଗରୁ ପ୍ରିପେୟାର ହେବ। ତା ଛଡ଼ା ଏଇଥିପାଇଁ ମୋତେ ଦୁଃଖ ଲାଗୁଛି କି ସତରେ ଆମେ କଥାରେ ଅଛି, ଯେଉଁଟାକୁ ଆମେ ବେଳେବେଳେ ମାନେ ମୋ କ୍ଷେତ୍ରରେ ହେଇଗଲା କି ଯଦି କାଳିଆର ଡୋରି ନ ଲାଗିଥିବ, ତେବେ ଆମେ କେବେ କାଳିଆ ଦର୍ଶନ କରିପାରିବାନି। ଦେଖନ୍ତୁ, ସମସ୍ତେ ଗଲେ ଆଜି, ମୋତେ ଡାକୁଥିଲେ, ମାନେ ଅପସନ୍ ବି ଥିଲା, ମୁଁ ଯାଇପାରିଥାନ୍ତି, ତଥାପି ମୁଁ ଯାଇପାରିଲିନି। ହେଲା, ସତ କଥା କହିବାକୁ ଗଲେ ଯେଉଁ କାଳିଆର ଆକ୍ଚୁଆଲି ଡୋରି ନ ଲାଗିଲେ କୁଆଡ଼େ ଯାଇ ହୁଏନି। କିନ୍ତୁ ମାନେ ପ୍ରିଭିୟସ୍ ଯେଉଁ ମୁଁ ଯାଇଥିଲି, ସେ କିଛି ବି ପ୍ଲାନ୍ ନଥିଲା। ଏମିତି ଘରେ ମାନେ ବସିଥିଲି, ସେଇ ଡ୍ରେସ୍ରେ ହିଁ ଉଠିକି ମୁଁ ଯାଇଥିଲି। ତ ସତ କଥା କହିବାକୁ ଗଲେ କି ପ୍ରଭୁଙ୍କ ଡୋରି ନ ଲାଗିଲେ ସତ କିଛି ବି ହେବନି। ବାଇ ଦ we, ଚାଲ, ଏବେ ତ ବହୁତ ଗପସପ ହେଇଗଲା। ଆଉ ଏଇଠି ତ ଆମର ସବୁବେଳେ ମାଗଣା ଲାଇଟ୍, ତ ସେଇଥିପାଇଁ ମୁଁ ଟିକେ ବସିଗଲି, ମୋତେ ଭଲ ଲାଗୁନଥିଲା। ତ ଚାଲନ୍ତୁ, ଏବେ ଆଣିବା ଗୋଟେ ଜିନିଷ, ରଖିବା ଆଣିସାରେ। ତ ଇଏ ହେଉଛି, ତାକୁ ଅଲଗା କରିକି ରଖିବା। ଆକ୍ଚୁଆଲି ମୋ ହଜବେଣ୍ଡଙ୍କର ଗୋଟେ ତାଙ୍କର ଅଭ୍ୟାସ, ମାନେ ମୁଁ ମୋ ମ୍ୟାରେଜ୍ ପାଖକୁ ଦେଖି ଆସେ, ଯେତେବେଳେ ବି ସିଏ ମାର୍କେଟ ଯାଇଥିବେ ବା ଏ ଯେଉଁ ଠାକୁରଙ୍କ ଜିନିଷ ଯାହା ସରିଯାଇଥିବ ଆଣିବା ପାଇଁ ଯାଇଥିବେ, ତାଙ୍କର ଗୋଟେ ସବୁବେଳେ ମାନେ ଅଭ୍ୟାସ କି ଆଦତ, ଆପଣମାନେ ଯାହା ଭାବିପାରିବେ, ସବୁବେଳେ ସେ ସେଣ୍ଟେଡ଼ ଧୂପ, ମାନେ ଭେରାଇଟି ଧୂପ ସିଏ ଆଣିବେ। ମାନେ ଗୋଟେ ଦୁଇଟା ଧୂପରେ ତାଙ୍କର ମାନେ ପସନ୍ଦ ହୁଏନି। ମୁଁ ଯେତେ ଥର ବି ଆମେ ଧୂପ ଦୋକାନକୁ ଯାଇଛେ କି ସେ ନିଜେ ବି ଆଣିଲା, ମାନେ ନିହାତି ତିନିଟା ଚାରିଟା ଧୂପ, ଯେତେ ସେଣ୍ଟେଡ଼ ଧୂପ ତାଙ୍କର ପସନ୍ଦ। ଆଉ ଝୁଣା ଝୁଣା ଧୂପ ଏସବୁ ମାନେ ତାଙ୍କର ସେ ନ କହିଲେ ବି ଆଣିବେ, ଆଉ ଘରେ ଥିଲେ ବି ଆଣୁଥିବେ। ଆଉ ଯେତେବେଳେ ଆମ ଗାଁରେ ପୂଜା ହୁଏ, ସମସ୍ତେ କୁହନ୍ତି କି କୁହନ୍ତି କି। ତା ପାଖରୁ ଝୁଣା ଡବାଟା ଉଠେଇ ଆଣ। ମାନେ କଣ୍ଟିନ୍ୟୁଅସଲି ସେ ଝୁଣା, ମାନେ ଆମେ ଧୂଆଁରେ କାନ୍ଦି ପକାଉଥିବା, ନନା ବି ମନା କରୁଥିବେ, ଆଉ ଥାଉ, ଆଉ ଦିଅନି। କହିବେ, ନା, ଠାକୁରଙ୍କୁ କେବଳ ତାଙ୍କର ଗୋଟେ ସେ କହନ୍ତି, ଆମେ ଠାକୁରଙ୍କୁ କେବଳ ଏଇ ଧୂପ ଝୁଣା ହିଁ ଦେଉଛେ। ଆଉ ଯେଉଁ ଖାଇବା ଜିନିଷ, ମାନେ ଭୋଗ ଯାହା ଲଗାଉଛେ, ସେଇଟା ଆମେ ଆମ ପାଇଁ, ଆମକୁ ଯେଉଁଟା ସ୍ୱାଦ ଲାଗିବ, ଆମକୁ ଯେଉଁଟା ରୁଚି, ଆମେ ଯେଉଁଟା ଭଲ ପାଉଛୁ, ସେସବୁ ଜିନିଷ ଆମେ ଭୋଗ ଲଗାଉ। କିନ୍ତୁ ଏ ଧୂପ ଝୁଣା ଆଉ ମୁଁ ସବୁବେଳେ ଲଗାଏ। ତ ଯେତେବେଳେ ଆଣନ୍ତି, ମୁଁ ବି କୁହେ, ଆରେ ରୁହ, ଦୁଇ ତିନି ପ୍ରକାର ନିଅ, ଦେଖିବା କେଉଁଟା ଭଲ, କେଉଁଟା ନୁହେଁ, ତାପରେ ନେବା। ସିଏ କହିବେ, ନା, ସେମ୍ ଟାଇପ୍ର ଧୂପ ନାହିଁ, ଯେତେ ସେଣ୍ଟେଡ଼ ଧୂପ। ଆଉ ଯାଇ ପହଞ୍ଚିଲା ମାନେ ଧୂପ ଦୋକାନରେ ସେ ପୁରା ଭେରାଇଟି ବଟଲରେ ଯେଉଁଟା ଥିବ, ଭେରାଇଟି ଡିଜାଇନରେ ଥିବ। ଯେମିତି ବେଶୀ ତ ପସନ୍ଦ କରନ୍ତି ଝୁଣା ଧୂପ, ଯେଉଁଟାକି ମାନେ ହାତରେ ଯେଉଁ ତିଆରି କରିଥାନ୍ତି। ଆଉ ସେ ଆଗେ କହିବେ, ସେଣ୍ଟେଡ଼ ବାଲା, ବହୁତ ସେଣ୍ଟେଡ଼ ବାଲା ଧୂପ ଦେବ। ତାଙ୍କର ଗୋଟେ ଅଭ୍ୟାସ। ଆଉ ଘରକୁ ପଶିଯିବେ ମାନେ ସେ କହିବେ, ଆରେ ଧୂପ ଲଗେଇ ଦେଲନି ନା? ମାନେ ସେଇଟା ଗୋଟେ ଅଭ୍ୟାସ। ତ ସେ ତ ଆଜି ଯାଇଛନ୍ତି, ଇଏ ନାହାନ୍ତି ଏବେ। ତ ଚାଲନ୍ତୁ, ତାଙ୍କର କିଛି ମୋର ବି ଧୂପ, ମାନେ ମୁଁ ଚଉରା ପାଇଁ ଘରେ ତଳେ ରଖେ, କାହିଁକିନା କେତେ ଉପର ତଳ ହେମି। ଆମର ତ ଉପର ଠାକୁର ଘର ଜାଣିଛନ୍ତି ତ। ସେଠୁ ଯାଇକି ମୁଁ ତଳେ ରଖେ। ସେଠି ବି ସରିଯାଇଥିଲା। ମୁଁ ଏଠୁ 2 ପକେଟ୍ ନେଇକି ସେଠି ଢାଳି ଦେଇଛି, ମାନେ ଗୋଟେ ଡବାରେ ରଖିଦେଇଛି। କାହିଁକିନା ଧୂପ ମୁଁ ପକେଟ୍ ମିଶା ରଖେନି। ବର୍ଷା ଦିନ ହଉ କି ଯାହା ହଉ, ମୁଁ ରଖେନି। ଗୋଟେ ଡବା ଅଛି, ସେ ଡବା ଭିତରେ ପୁରା ଫୁଲ୍ କରିକି ମୁଁ ରଖେ। ତ ତାପରେ ଆଜି ଠାକୁର ଘର ବି ଦେଖିଲା ବେଳକୁ ଧୂପ ସରି ଆସିଥିଲା। ତ ଏଇଠୁ 2 ପକେଟ୍ ନେଇକି ମୁଁ ଠାକୁର ଘର ଡବାରେ ବି ରଖିଦେଇଛି। ବାକି ଆଉ ଯାହା ଅଛି, ସେଟା ଆପଣଙ୍କୁ ଦେଖାଉଛି। ଆଉ ତାପରେ ହେଉଛି ୟାକୁ ପୁଣି ଗୋଟେ ଅଲଗା ଜାଗାରେ ରଖିବା ପାଇଁ ପଡ଼ିବ। ତାପରେ ଯେତେବେଳେ ସରିବ, ବେଳେବେଳେ ମୁଁ ମିକ୍ସ ବି କରିଦିଏ, ମାନେ ମିଶିକି ଏଥିରୁ ସେଥିରୁ ମିଶେଇକି ହିଁ ଧୂପ ଜାଳେ। ତାଙ୍କର ଗୋଟେ ଅଭ୍ୟାସ। ତ ଦେଖନ୍ତୁ, ଆଉ ଭେରାଇଟି ଟାଇପ୍ର ଡିଜାଇନ୍ ବାଲା ଯାହା ଦେଖିବେ ସେ ଆଣିବେ। ଦେଖନ୍ତୁ, ଏଇଟା ଗୋଟେ ଆଣିଥିଲେ, ଆଉ ଦୁଇ ତିନିଟା ଏମିତି ବି ଆଣିଥିଲେ। ମୁଁ ଯେଉଁ ବାହାନଗା ମାଆଙ୍କ ପାଖରେ ଆମର ସବୁଦିନ ସନ୍ଧ୍ୟାବେଳେ ଧୂପ ଆଉ ଦୀପ ଜଳାଯାଏ। ମାନେ ମୁଁ ସିନା ଏଠି ଅଛି, କିନ୍ତୁ ସେଇଠି ତାଙ୍କ ଯେଉଁ ପୂଜକକୁ ମୁଁ ମାସକୁ ଧୂପ, ଦୀପ ଆଉ ପଇସା, ଘିଅ ଏମିତି ଦେଇଦିଏ। ସିଏ ମାନେ ଜାଳନ୍ତି। ଇଏ ଗୋଟେ ଡିଜାଇନର ହେଇଛି, ଦେଖନ୍ତୁ, ଆଉ ବଢ଼ିଆ ବାସ୍ନା ବି ଅଛି ସବୁ। ଦେଖନ୍ତୁ, ଲେଖା ହେଇଛି ଝୁଣା ଧୂପ। ତାଙ୍କର ଝୁଣା ଧୂପଟା ତାଙ୍କର ବହୁତ ପ୍ରିୟ। ତାପରେ ଯେ ସେ ସବୁ ମାନେ ଭେରାଇଟି ଆଣିଥିବେ, କିନ୍ତୁ ସେଣ୍ଟ ମାନେ ବେଶୀ ଯେମିତି ସ୍ମେଲ୍ ହେଇଥିବ ଆଉ ଭେରାଇଟି। ଗୋଟେ ଟାଇପ୍ର ସେ କେବେ ବି ମାନେ ଆଣିବେନି। ସବୁ ସ୍ୟାଣ୍ଡେଲ ବି, ତାଙ୍କ ସେଣ୍ଟ ବି ସବୁ ସ୍ୟାଣ୍ଡେଲର ବେଶୀ ପସନ୍ଦ। ଆଉ କିଛି ମୁଁ ଧୂପ ସେଠି ମାନେ କାଢ଼ି ଦେଇଛି। ଆଉ ତ ଆଉ ଥରେ କେବେ ଆସିବ, ମୁଁ ନିହାତି କମ୍ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆଉ କି ଏଇଟା ଆସିଯାଇଛି, ଏଇଟା ସରିବା ଆଗରୁ, ସରି ନଥିବ, ଗୋଟେ ଦୁଇଟା ସରିଥିବ, ସେ ପୁଣି ମାନେ ରେଗୁଲାର ବେସିସ୍‌ରେ ଏଇ ବ୍ୟାଗ୍ରେ ପୁରା ଭର୍ତ୍ତି କରିକି ଏଥର ଆଣିଥିଲେ। ମୁଁ ବେଳେବେଳେ କୁହେ, ରୁହ, ମାର୍କେଟକୁ କେତେ ଭେରାଇଟି ସେଣ୍ଟେଡ଼ ବାଲା ଆସିବ, ଅଳ୍ପ ଅଳ୍ପ ଆଣ, ପୁଣି ଆଣିବା। ନା, ତାଙ୍କର ଗୋଟେ ଅଭ୍ୟାସ ଯାହା ଯେମିତି ଥାଏ। ଆଉ ତ ଚାଲନ୍ତୁ ସମସ୍ତେ, ବ୍ଲଗ୍ ପାଇଁ ଆମେ ତ ଯେହେତୁ ବ୍ଲଗ୍ ବନଉଛେ, ଆଉ ମୁଁ ତ ଆପଣମାନେ ଜାଣିଥିବେ, ମୋ ପାଖରେ ସମୟ ବହୁତ କମ୍। ମୁଁ ବି ସେମିତି ବେଶୀ କୁଆଡ଼େ ଯାଏନି। ଆଉ ଯୁଆଡ଼େ ଯାଏ, ମାନେ ସେଥିପାଇଁ କ'ଣ ରେଗୁଲାର ସେଇ ରୋଷେଇ ଖିଆ, କ'ଣ ରେଗୁଲାର ବ୍ଲଗ୍ ଆଣିବି? ଆଉ ତା ଛଡ଼ା ଏବେ ଯେଉଁ କ'ଣ ନା, ଯୁଆଡ଼େ ଯାଉଛି, ଟିକେ ଟିକେ ସର୍ଟ ସର୍ଟ କ୍ଲିପ୍ ନେଇ ଆସିକି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ରିକ୍ୱେଷ୍ଟ କରୁଛି କି ଭଲ ପାଇବା ଦେଉଥିବେ, ବୋରିଂ ହେବେନି। ବୋରିଂ ତ ଲାଗୁଥିବ, ମୁଁ ଜାଣିଛି, ଆଉ ହେବେନି। ତ ଚାଲନ୍ତୁ, ଏଇସବୁକୁ କାଟିକି ମୁଁ ଏବେ ରଖିନେବି। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଆପଣଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ଛୋଟିଆ କମେଣ୍ଟଟେ ନିହାତି କରିବେ, ଭିଡ଼ିଓକୁ ସେୟାର କରିବେ। ଆଉ ଯେଉଁମାନେ ଲାଇକ୍, ମାନେ ଯେଉଁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତାପରେ ଆଉ ଗୋଟେ ଛୋଟ କଥାଟେ କହିପାରୁଛି। ଯଦି ମୋ ଭିଡ଼ିଓରେ ଆପଣଙ୍କୁ କିଛି ବି ଫିଲ୍ ହେଉଛି କି ଆପଣ ମୁଁ କିଛି ଭୁଲ କହିଦେଉଥିବି, ମାନେ ମଣିଷ ଜୀବନରେ ତ ଭୁଲ ଅଛି, ତ ଆପଣମାନେ ନିହାତି ନୋଟିଫାଇ କରିକି ମାନେ ଗୋଟେ କମେଣ୍ଟଟେ ଦେବେ, ଯାହା ପାଇଁ କି ମୁଁ ମୋ ଭୁଲକୁ ସଂଶୋଧନ କରିପାରିବା ପାଇଁ ଚେଷ୍ଟା କରିବି। ଯେହେତୁ ଆମେ ୟୁଟ୍ୟୁବ୍ ଗୋଟେ ପ୍ଲାଟଫର୍ମକୁ ଆସିଛେ, ମାନେ ୟୁଟ୍ୟୁବ୍ର ଯେତେ ଆମର ଫ୍ୟାମିଲି ମେମ୍ବର ସମସ୍ତେ ଅଛନ୍ତି, ତ ଫ୍ୟାମିଲିରେ ସୁଖ ଦୁଃଖ, ହସ ଖୁସି, ଭୁଲ ଠିକ୍ ସବୁ ହୁଏ। ତ ଆପଣମାନେ ମୋ ଭୁଲକୁ ଦେଖିଲେ ନିହାତି ପଏଣ୍ଟ ଆଉଟ୍ କରିବେ, ମୁଁ ସଂଶୋଧନ କରିବା ପାଇଁ ନିହାତି ଚେଷ୍ଟା କରିବି। ଆଉ କେଉଁ ଟାଇପ୍ର ଭିଡ଼ିଓ, ମାନେ ମୋ ଦ୍ୱାରା ଯାହା ହେଇପାରିବ, ମୁଁ ସବୁବେଳେ କହି ରଖୁଛି, ମୋ ପାଖରେ ସମୟ ବହୁତ କମ୍। ଆଉ ସେ କମ୍ ସମୟ ଭିତରେ ଆମେ ଯାହା ଯେମିତି ଟିକେ ଖୁସିରେ ବନେଇ ନିଏ। ପ୍ଲିଜ୍ ଆପଣମାନେ ଗ୍ରହଣ କରିବେ ଆଉ ଏମିତି ଭଲ ପାଇବା ଦେଉଥିବେ। ତ ଚାଲନ୍ତୁ, ଏବେ ତ ପୂଜାପୂଜି ସରିଲାନି, ଧୂପ ତା କାମ କରିକି ମାନେ ଗୁଛେଇକି ଗୋଟେ ଡବାରେ। ପୂରେଇକି ରଖିଦେବା, କାରଣ ମୁଁ ଆଜି ବହୁତ ମିସ୍ କରୁଛି। ସମସ୍ତେ ଆଜି ଜଗା ପାଖକୁ ଗଲେ, ମୁଁ ଯାଇପାରିଲିନି। ଚାଲନ୍ତୁ ଦେଖିବା ଭଗବାନଙ୍କ ଡୋରି କେବେ ଲାଗୁଛି।